ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରକୁ। ଆଜି ଆମେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ଏଇ ଭିଡ଼ିଓଟି ହେଉଛି ଓଡ଼ିଶାର ଏକ ନିଆରା ଶୈଳୀରେ ପ୍ରସ୍ତୁତ କରାଯାଉଥିବା ଲାଉ ପତ୍ରରେ ପତୁଆ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତା let's enjoy the video. ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ଆମେ ଲାଉ ପତ୍ରର ଶିରା ଗୁଡ଼ିକୁ କାଢ଼ି ଦେଉଛୁ। ଏହା କାଢ଼ିବା ଫଳରେ କ'ଣ ହେବ? ଏହା ପ୍ରଥମତଃ ଏହା ସିଝେ ନାହିଁ ଭଲସେ ଏବଂ ଖାଇବାକୁ ବି ଭଲ ଲାଗେ ନାହିଁ। ତେଣୁ ଆମେ ଶିରା ଗୁଡ଼ିକୁ ଆମେ ପତ୍ରର କାଢ଼ି ପକାଉଛୁ। ଏବେ ଆମେ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛୁ ଏବଂ ଧୋଇ ମଧ୍ୟ ଦେଇଛୁ। ତାପରେ ଆମେ ପତ୍ରକୁ ଏଠି ଆପଣ ଦେଖିପାରୁଥିବେ, ଭଲସେ ଆମେ ଏଠି ଗ୍ରାଇଣ୍ଡିଂ ପତ୍ରକୁ କରିଦେଇଛୁ। ଏବେ ଆମେ ଲାଉ ପତ୍ର ପତୁଆର ମସଲା ପ୍ରସ୍ତୁତ କରିବୁ। ଏଥିପାଇଁ ଆମେ 2ରୁ 3 ଚାମଚ ଜିରା, ଗୋଟା ଜିରା ଏବଂ 2 ଚାମଚ ସୋରିଷ ଏଠି ଆମେ ନେଇଛୁ, କଳା ସୋରିଷ ନେଇଛୁ ଏବଂ ୟା ପରେ ଆମେ ଏଥିରେ 3ଟି ଶୁଖିଲା ଲଙ୍କା ନେଇଛୁ। ଏହାକୁ ଆମେ ଚିକଣ କରି ଏବେ ବାଟିଦେବୁ। ଆପଣ ଏବେ ଦେଖିପାରୁଥିବେ ଆମର ମସଲା, 2ଟି ବଡ଼ ବଡ଼ ପିଆଜ ଏବଂ 2ଟି ଆଳୁକୁ ଆମେ ଛୋଟ ଛୋଟ କରି କାଟିକି ରଖିଛୁ। ଏବେ ଆମେ ଗୋଟେ କଢ଼େଇରେ କିଛି ତେଲ ଗରମ କରି ସେଥିରେ କଟା ଯାଇଥିବା 2ଟି ବଡ଼ ବଡ଼ ପିଆଜକୁ ଆମେ ଏଥିରେ ପକାଇଲୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଭାଜିବା ପାଇଁ ଛାଡ଼ିଦେବୁ। ପିଆଜ ଭାଜି ହେଇଗଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇଲୁ। ପକାଇ ସାରିବା ପରେ ଆମେ ବାଟି ରଖିଥିବା ପତ୍ରକୁ ଏଥିରେ ଆମେ ମିଶାଇଲୁ। ଏବେ ଆମେ ପିଆଜ ଏବଂ ବଟା ହେଇଥିବା ଏଇ ପତ୍ରକୁ ଆମେ ଭଲସେ ଭାଜିବୁ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଆମେ କେମିତି ଭାଜୁଛୁ। କିଛି ସମୟ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ବ୍ୟବହାର କଲୁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ ଏବଂ ପୁଣି ଥରେ ଆମେ ଭଲ ଭାବରେ ଆମେ ମିକ୍ସ କରିଦେବୁ ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାଣି ଭଲ ଭାବରେ ଡ୍ରାଏ ହେବାକୁ ଛାଡ଼ିଦେବୁ। ଏଠି ଆମର ପାଣି ଦେଖିପାରୁଥିବେ, ବହୁତ ମାତ୍ରାରେ ଡ୍ରାଏ ପୁରା ହୋଇଯାଇଛି ଆଉ ଅଳ୍ପ କିଛି ପାଣି ରହିଛି ଶୁଖିବା ପାଇଁ। ଏଇ ସମୟରେ ଆମେ କଟା ହୋଇଥିବା ଆଳୁକୁ ଆମେ ଏଥିରେ ମିଶାଇବୁ। ଆଳୁକୁ ପୁରା ପତଳା ପତଳା କରିକି ଆପଣ କାଟିବେ, ଯାହାଫଳରେ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆଳୁକୁ ଆମେ ଏଠି ପତୁଆ ସହିତ ମିଶାଇଲା ପରେ ଆକୁ ମଧ୍ୟ କିଛି ସମୟ ପାଇଁ ମିକ୍ସ କରିବୁ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ, ହାଇ ରଖିବେ ନାହିଁ। ହାଇ ରଖିଲେ ଆଳୁ ସିଝିବ ନାହିଁ, ହେଲେ ଆମର ପାଣି ପୁରା ଡ୍ରାଏ ହେଇଯିବ। ଏଠି କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଆମେ ରଖିଥିବା ବଟା ମସଲାକୁ ଆମେ ଏଥିରେ ଏଡ଼୍ କରୁଛୁ। ଏଡ଼୍ କରିସାରିଲା ପରେ ସବୁତକ ମସଲା, ପତ୍ର ଏବଂ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିବୁ। ଏଠି ଆମର ହଳଦୀ ଗୁଣ୍ଡ ଆମକୁ ଟିକେ କମ୍ ଲାଗିଲା, ସେଥିପାଇଁ ଆମେ ଆଉ ଟିକେ ହଳଦୀ ଗୁଣ୍ଡ ବ୍ୟବହାର କରିଲୁ ଏବଂ ଲଙ୍କା ଗୁଣ୍ଡ ଆମେ ବ୍ୟବହାର କରୁଛୁ। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ପୁଣି କିଛି ସମୟ ପତୁଆକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା, ଭାଜିବା। ଏଠି ଆପଣ ଦେଖିପାରୁଥିବେ, ଆମର ପତୁଆରେ ଆଉ ଜମା ବି ପାଣି ନାହିଁ, ପାଣି ପୁରା ଶୁଖି ହେଇଯାଇଛି ଏବଂ ଆଳୁ ବି ଆମର ପୁରାପୁରି ସିଝି ଯାଇଛି। ଛୋଟ ଛୋଟ କରି ରଖିଲେ, ଆଳୁକୁ କାଟିଲେ ଆଳୁ ବହୁତ ଭଲ ଭାବରେ ସିଝିଯିବ। ଆମର ଏଠି ପତୁଆଟି ପୁରା ମାତ୍ରାରେ ପ୍ରସ୍ତୁତ ହୋଇଯାଇଛି। କିନ୍ତୁ ଆପଣ ମନେ ରଖିବେ, ପତୁଆଟି କରିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ହାଇ ଜମା ବି କରିବେ ନାହିଁ। ଆପଣ ଘରେ ଏଇ ପତୁଆଟି ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏ ପତୁଆକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ରହୁଛୁ, ନମସ୍କାର।